କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ପ୍ରମୁଖ ନଦୀମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀକୂଳିଆ ଗାଁମାନଙ୍କରେ ବଢ଼ି ପାଣି ପ୍ରବେଶ କରିବା ଦ୍ୱାରା ଜଳବନ୍ଦୀ ଭାବେ ଲୋକେ ଜୀବନ ନିର୍ବାହ କରୁଛନ୍ତି। କଲମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁଳା ସାହୁ ବିଭିନ୍ନ ଗ୍ରାମକୁ ଯାଇ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଥିଲେ। ବଢ଼ି ପାଣି ଯୋଗୁଁ ଅନେକ ସ୍ଥାନରେ ରାସ୍ତାଘାଟ ଘରଦ୍ୱାର ଭାଙ୍ଗି ଯାଇଥିବା ସେ ଦେଖିଥିଲେ। ବନ୍ୟା ପରିସ୍ଥିତିର ସାମ୍ନା କରିବାକୁ ଯାଇ ଲୋକମାନେ କିପରି ହନ୍ତସନ୍ତ ହେଉଛନ୍ତି ତାହା ସେ ହୃଦୟଙ୍ଗମ କରିଥିଲେ। ବିଶେଷ କରି ନଦୀ କୂଳରେ ଥିବା ବଙ୍କାପଲ, ବାଲିଛତା, କର୍ମେଲି, ବିରିପୁର, ମାଟିଖାଲ, ଟେମରା, ପରୁଆଗୁଡ଼ା ଇତ୍ୟାଦି ଗ୍ରାମର ଦୟନୀୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାଷ ଜମିରେ ବାଲି ମାଡ଼ି ଯିବାରୁ ତଳି ଓ ରୁଆ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବ୍ଲକ ତରଫରୁ ଏବଂ ରାଜ୍ୟ ସରକାରଙ୍କ ସହାୟତା ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଲମପୁର ବ୍ଲକ ବିଜେଡ଼ି ସଭାପତି ପ୍ରଦୀପ ବେହେରା, ଯୁବ ସଙ୍ଗଠନ ଗଣେଶ ଚନ୍ଦ୍ର ପଣ୍ଡା ଏଥିରେ ସାମିଲ ହୋଇଥିଲେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପରିଦର୍ଶନରେ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, News 27 ଓଡ଼ିଶା। ତମେ ଉପରକୁ ଉଠିବି ବୋଲେ ମୁଁ ଉଠାବି, ଆଉ ତମେ ବସିଥିବ ବୋଲେ କିଏ ନେବ? ଦାଦା ଆପଣଙ୍କ ନାଁ ଟିକେ କହନ୍। ମୋର ନାଁ ଯଶବନ୍ତ ମେମାନ। କେନ୍ ଗାଁ? ବେଲଛଡ଼ା। ଆଜି ଯେନ୍ ଆମେ ଦେଖୁଛୁ ଆପଣଙ୍କ ଘର ପୁରାପୁରି ଭାଙ୍ଗି ଯାଇଛେ, କାନ୍ଥି ତଲେ ପଡ଼ିଯାଇଛେ, ଏଟା କେନ୍ତି ଲାଗି? ଆପଣ ତ ଦେଖୁଛନ୍ ଆଜ୍ଞା, ଏଟା ତ ବର୍ଷା ହେଲା ଆଜ୍ଞା, ବର୍ଷାରୁ ତାପରେ ନଦୀ ଖଣ୍ଡିତ ଆମର ଘର ଆଜ୍ଞା, ପୁରା ନଦୀର ପାଣି ମାଡ଼ି ଆସିଲା ଆଜ୍ଞା, ବର୍ଷାରେ ଘର ଭାଙ୍ଗିବ, ବଡି ପାଣିରେ ଭାଙ୍ଗିଗଲା, ବଡି ପାଣିରେ ଘର ଭାଙ୍ଗି। ବାବା ତମର ନାଁ ଟିକେ କହ। ମୋର ନାଁ ଭକ୍ତନ କେତି ଆଜ୍ଞା। କେନ୍ ଗାଁ? ବେଲଛଡ଼ା ଆଜ୍ଞା। ବେଲଛଡ଼ା ଗାଁ ତ ପୁରା ନଦୀକେ ଲାଗି କରି ଅଛେ, ତ ଏବେ ଯେନ୍ ବଢି ହେଇଥିଲା ପ୍ରବଳ ବର୍ଷା ହେଇକରି, ଆପଣ ମାନଙ୍କର କେନ୍ କେନ୍ ଅସୁବିଧା ହେଇଥିଲା? ଅସୁବିଧା ବେଲେ ତ ଆଜ୍ଞା ପାଣି ଆସିକରି ସବୁ ଘର ସବୁ ପୋଷି ପୋଷି ଗଲା, ଘର ତର ତରା ତରା ହେଇକରି ଲାଗିକରି ଆଜ୍ଞା ନେଇଗଲୁ, ପାଣି ସବୁ ପୋଷିଗଲା, ଦୁଇ ଦିନ ତିନି ଦିନ ପର୍ଯ୍ୟନ୍ତ ରହିଗଲା ଆଜ୍ଞା। ଆରୁ ଆମମାନେ ତ ଆଜ୍ଞା ସବୁ ଅଧା ବନ୍ୟା ଆଶ୍ରମ କେ ଗଲୁ। ଗଣେଶ ପଣ୍ଡା ଘର ଆମର ବଡ଼କୁଟରୁ। ଦୀର୍ଘ ଦିନ ବନ୍ୟା ଅଞ୍ଚଳ ସମାନ ଅବସ୍ଥାନ ଅଛେ, କାଁଥିର୍ ଲାଗି ଏତେ ସମାଧାନ ନାଇଁ ହେଇପାର୍ବା, କାଣ ଅସୁବିଧା ଅଛେ? ଦେଖନ୍ତୁ ଅତୀତରେ ଆମେ ସବୁ ଛୁଆ ଦିନରୁ ଏଠି ଦେଖୁଛୁ ବନ୍ୟା ସବୁବେଳେ ଗୋଟେ ସ୍ଥାୟୀ ବିକରାଳ ରୂପ ଅଛି, ସାମାନ୍ୟ ବର୍ଷା ହେଲେ ବନ୍ୟା ହେଉଛି, ଲୋକ ହିଂସ ହେଉଛନ୍ତି, ଆମେ ଏଟା ନିୟମିତ ଦେଖି ଆସୁଛେ। ଇତିପୂର୍ବରୁ ଅନେକ ମନ୍ତ୍ରୀ ବିଧାୟକ ସମସ୍ତେ ଆସିକି ଯାଇଛନ୍ତି ଏହାର ସ୍ଥାୟୀ ସମାଧାନ ପାଇଁ, କିଛି କିଛି ଉଦ୍ୟମ ମଧ୍ୟ ହେଇଛି ଗତ ବିଧାୟକଙ୍କ ସମୟରେ, ଯାହାଫଳରେ କଂକ୍ରିଟ ରାସ୍ତା ହେଇଛି, ପଥର ବନ୍ଧ କାମ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। କିନ୍ତୁ କଥାଟି ସେଠି ରହେ, କଥାଟି ରହିଛି ଯେ ଆମେ ଯଦି ସ୍ଥାୟୀ ବନ୍ୟା ପ୍ରତିରୋଧକ ବ୍ୟବସ୍ଥା ଯଦି ନ କରିବା, ତ
ତାହେଲେ ଏମିତି ବନ୍ୟା ହଉଥିବ ଏବଂ ଆମର ବିଧାୟକ ଆମର ପ୍ରତିନିଧିମାନେ ଏମିତି ଆସୁଥିବେ, ପରିଦର୍ଶନ କରୁଥିବେ, ଦୁଃଖ ଦେଖୁଥିବେ, ଯାଉଥିବେ। ଏଣୁ ଆଗାମୀ ଦିନରେ ମୁଁ ଆମର ଅଧ୍ୟକ୍ଷା ମହୋଦୟ ଆସିଛନ୍ତି କୋଲମ୍ପୁର ଏବଂ ସମସ୍ତ ଶାସକ ଦଳର ସବୁ ଯେହେତୁ ଆସିଛୁ ଆଜି ଆମେ, ଆମ ସମସ୍ତଙ୍କର ସଂକଳ୍ପ ଏହା ହେଉଛି ଯେ ଆମେ ଆଗାମୀ ଦିନରେ ତାକୁ ନେଇକରି ସମସ୍ତ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏ ବ୍ଲକରେ ଯେମିତି ସ୍ଥାୟୀ ବନ୍ୟା ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଏ ଦୁଃଖ ସବୁଦିନ ପାଇଁ ଯେମିତି ଘଟିବ ତା ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଉଦ୍ୟମ କରିବୁ। ଆମ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି, ଆମର ବିଧାୟକଙ୍କୁ ବି ଜଣେଇବି ଏ ବିଷୟରେ, ଆଉ ମୋ ଦ୍ୱାରା ସବୁ କିଛି ସମ୍ଭବ ମୁଁ ଚେଷ୍ଟା କରିବି। ଧନ୍ୟବାଦ ମ୍ୟାଡମ। ଦୀର୍ଘଦିନ ଅଞ୍ଚଳରେ ବହୁତ ସମସ୍ୟା, ଯେନ୍ତାକି କୋଲମ୍ପୁର ବ୍ଲକର ତିନି ଚାରିଟା ଗାଁ ବେଶୀ ଏଫେକ୍ଟେଡ୍ ହେଉଛି ବନ୍ୟା ଲାଗି, ଆଉ ଦୀର୍ଘଦିନ ସେମାନେ ଟିକେ ସମାଧାନ କିଛି ନାଇଁ ହେବା ଖାଲି ପ୍ରତିଶ୍ରୁତି ମିଳୁଛେ। ତ ବର୍ତ୍ତମାନ ସୁଦ୍ଧା କି ବି ଏଇ ଯେନ୍ ବନ୍ୟା ହେଲା ସେମାନେ ବହୁତ ଅବସ୍ଥାରେ ଗତି କଲା, ତ କାଣା ଅଛି ଆଗକେ ସେମାନଙ୍କ ସମାଧାନ ପାଇଁ? ଏଇଟା ତ ବହୁତ ବଡ଼ ସମସ୍ୟା ବାଲିଛଡ଼ା ଅଞ୍ଚଳବାସୀ ପାଇଁ। ଆଉ ମାନ୍ୟବର ଆମର ଯେଉଁ ପୂର୍ବତନ ବିଧାୟକ ଥିଲେ କୃଷ୍ଣେନ୍ଦ୍ର ସିନ୍ଧୁଙ୍କ ନେତୃତ୍ୱରେ ବହୁତ ଥର ଆମେ ଏଠି ଆସିଛୁ, ଯେଉଁଠାରେ ଆମେ ବର୍ତ୍ତମାନ ଫ୍ଲଡ୍ ସେଣ୍ଟର ଗୋଟେ ତାଙ୍କର ଉଦ୍ୟମରେ କରିସାରିଛୁ। ଗାଁକୁ ପିଚୁ ରାସ୍ତା, କଂକ୍ରିଟ ରାସ୍ତା ମଧ୍ୟ ନିର୍ମାଣ କରିଛି ଏବଂ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ କୋଲମ୍ପୁର ବ୍ଲକ ଯେଉଁ ଅଛୁ ଜିଲ୍ଲାର କମିଟି ଚେୟାରପର୍ସନ ସମସ୍ତଙ୍କ କଥା ନିଶ୍ଚିତ ଦୃଷ୍ଟି ଆକର୍ଷଣ କରିବୁ। କିନ୍ତୁ ମୋର ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଆମର କୋଲମ୍ପୁର ବ୍ଲକ ତରଫରୁ ଚେଷ୍ଟା କରିବି, ଆଉ ଏଇଟା ତ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ଯେଉଁଟା ମୋ ଦ୍ୱାରା ହେଇପାରିବ ମୁଁ କରିବି, ଆଉ ରାଜ୍ୟ ସରକାର ଆମର ବିଧାୟକଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ କରିବି। ନେଇ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କିଛି ଦୃଷ୍ଟି ଆକର୍ଷଣ କରି ଭଲ ହୁଅନ୍ତା ଅଞ୍ଚଳବାସୀ ଆଶା କରୁଛି, ନିଶ୍ଚୟ କରିବି। ଆର୍ ବର୍ତ୍ତମାନ ଅନେକ ଘର ଭାଙ୍ଗି ଯାଇଛି, ସେମାନଙ୍କୁ କ'ଣ ହେବ, କ'ଣ ଯୋଗାଇ ଦିଆଯିବ ସୁବିଧା? ଆମର ବ୍ଲକ ତରଫରୁ ଘର ଲାଗି ଯୋଉ କିଛି ବ୍ୟବସ୍ଥା ଅଛି ନିଶ୍ଚୟ ସାହାଯ୍ୟ କରିବୁ ସେମାନେ। ମ୍ୟାଡମ, କୋଲମ୍ପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାବରେ ଆପଣ ଯେଉଁ ଆଜି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ ବନ୍ୟାଞ୍ଚଳ ପରିଦର୍ଶନ କରି ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଦେଖୁନ୍ ଗ୍ରାମ ପଞ୍ଚାୟତ ବାଲିଛଡ଼ା ଭଙ୍ଗାପଲା ଏ ଦୁଇଖଣ୍ଡ ଗାଁର ଦୀର୍ଘ ଦିନରୁ ଏମାନେ ଅଳ୍ପ ବର୍ଷା ହେଲେ କେନାଲ ପାଣି ଛାଡ଼ିଦେବା ଦ୍ୱାରା ସମସ୍ତେ ପାଣି ଘେରରେ ଏ ଅବସ୍ଥାରେ ସମସ୍ତେ ରହୁଛନ୍। ସରକାରଙ୍କର ଯେନ୍ ଉଦ୍ୟମ ଏବଂ ସେମାନଙ୍କ ଯେନ୍ ଆବଶ୍ୟକତା ଅଛି ସେ ଜିନିଷଟା ଫୁଲଫିଲ୍ ନାଇଁ ପାରିବା। ଆଜି ବାଲିଛଡ଼ା ଗାଁରେ ଯେନ୍ ନଦୀ ସାଇଡ଼ରେ ପଥର ଆଣିକରି ଜମା କରିଦେଲେ ଗାଁଟା ରକ୍ଷା ହେବା ସେ ଯେନ୍ ଭାବୁଛନ୍।